ଭକ୍ତ ଯେତେବେଳେ ବି ଅସୁବିଧାରେ ପଡ଼ି ତାଙ୍କୁ ଡାକେ ସବୁବେଳେ ହଁ କହନ୍ତି ସେ। ଏମିତି ଭକ୍ତ ମନ ବୁଝୁଥିବା ଠାକୁର ସିଏ କେହି କେବେ ବି ତାଙ୍କ ଦୁଆରୁ ଖାଲି ହାତରେ ଫେରେନି। ଭକ୍ତକୁ ଦୁଃଖ ସାଗରରୁ ମୁକ୍ତି ଦେଉଥିବାରୁ ତାଙ୍କ ନାଁ ମୁକ୍ତେଶ୍ୱର। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ମନ୍ଦାରୀ ଗ୍ରାମରେ ବାବା ମୁକ୍ତେଶ୍ୱରଙ୍କ ମନ୍ଦିର ରହିଛି। ଏଠାରେ କାହିଁ କେଉଁ କାଳରୁ ବାବା ପୂଜା ପାଇ ଆସୁଛନ୍ତି। ମୁକ୍ତେଶ୍ୱର ପୀଠକୁ ଆସୁଥିବା ସବୁ ଭକ୍ତଙ୍କ ମନବାଞ୍ଛା ପୂରଣ ହୁଏ ବୋଲି କୁହନ୍ତି ପୁରୁଖା ଲୋକେ। ନିକଟରେ ବାବା ମୁକ୍ତେଶ୍ୱର ମନ୍ଦିରର ଦ୍ୱାଦଶତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବାବା ଭକ୍ତଙ୍କୁ ସାଂସାରିକ ମୋହମାୟରୁ ମୁକ୍ତି ପ୍ରଦାନ କରୁଥିବାରୁ ଏ ଅବସରରେ ମନ୍ଦିରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। କିଏ ମହାଦେବଙ୍କୁ ଦର୍ଶନ କରି ଭକ୍ତିରେ ଭିଜି ଯାଉଥିଲା ତ ଆଉ କିଏ ନିଜ ପ୍ରିୟ ପ୍ରଭୁଙ୍କୁ ପାଖରେ ପାଇ ହଜି ଯାଉଥିଲା। କିଛି ଏମିତି ଥିଲା ମନ୍ଦିରର ଦୃଶ୍ୟ। ସନ୍ଧ୍ୟାରେ ଭକ୍ତଙ୍କ ମନୋରଞ୍ଜନ ପାଇଁ କମିଟି ପକ୍ଷରୁ କଳାକାରମାନଙ୍କୁ ନେଇ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ମୁକ୍ତେଶ୍ୱର ପୀଠରେ ପ୍ରତି ସୋମବାର ଭକ୍ତଙ୍କର ପ୍ରବଳ ଗହଳି ହୁଏ। ଖାସ୍ କରି ଶିବରାତ୍ରି, ବଡ଼ ଓଷା ଓ ବିଭିନ୍ନ ପୂଜାପର୍ବାଣି ଦିନ ଏଠାରେ ସୋରିଷ ପକାଇବାକୁ ବି ଜାଗା ନଥାଏ। ବାବାଙ୍କ ମହିମା ଯିଏ ଥରେ ଅନୁଭବ କରିଛି ସେ ସବୁବେଳେ ମୁକ୍ତେଶ୍ୱରଙ୍କ ପୀଠକୁ ଆସିଛି। ବହୁ ବର୍ଷ ହେଲାଣି, ଦ୍ୱାଦଶ ବର୍ଷ, ଏ ବର୍ଷଟା ଦ୍ୱାଦଶ ବର୍ଷ। ଯେତେ କାର୍ଯ୍ୟ ବ୍ୟସ୍ତତା ଥାଉ ପଛକେ ମନ୍ଦିରର ବହୁତ ମାନେ ଖୁସି ଲାଗେ ଆସିବା ପାଇଁ, ମୁଁ ଏନ୍ଜୟ କରୁ ଆଉ ସେଥିପାଇଁ ଯେତେ କାମ ଥାଉ ପରେ ଆମେ ଆସୁ ସବୁ କାମ ଛାଡ଼ି। ତ ହଜାର ହଜାର ଲୋକ ବି ହୁଅନ୍ତି ଆଉ ମହାଦେବଙ୍କର କିଛି ପୁରୁଣା କାହାଣୀ ଥିବ ଯେହେତୁ ବହୁତ ପ୍ରସିଦ୍ଧ ହୋଇଛି ଆଉ। ମନ୍ଦିରର ବାର ବର୍ଷ ହେଲା, ଏଇଟାକୁ ଲଗେଇ ବାର ବର୍ଷ ହେଲା ଆରମ୍ଭ କରାଯାଇଛି। ପ୍ରତ୍ୟେକ ବର୍ଷ ଏଇଭଳିଆ କରାଯାଏ, ଯଜ୍ଞର ଯଜ୍ଞ ଅନୁଷ୍ଠାନ ହୁଏ, ତା ପୂର୍ବ ଦିନ ଘଟାଦି ବାସ ହୁଏ, ତାପର ଦିନ ବରୁଣ ପୂଜା କରାଯାଇକି ଘଟ ଉତ୍ତୋଳନ କରାଯାଏ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକ, କେ ନ୍ୟୁଜ୍, ଓଡ଼ିଶା।